ସହିପାରିବୁନି, ଘର ବହୁତ ବସିଲୁଣି, ବହୁତ ଗାଇଡ଼ଲାଇନ୍ ମାନିଲୁଣି, ତେଣୁକୁ ଆମକୁ ଆମ ମଞ୍ଚ ଫେରାଇ ଦିଅନ୍ତୁ, ଆମ 2000 ଦର୍ଶକ ଦେଖିବା ପାଇଁ ଯାତ୍ରା ଦିଅନ୍ତୁ। ଯାହାଙ୍କ ଅଭିନୟ ଆପଣଙ୍କ ଆଖିରେ ଲୁହ ଆଣିଦିଏ ସେ ଆଜି କାନ୍ଦୁଛି। ଆମକୁ ହସାଉଥିବା ମୁହଁରୁ ଆଜି ହସ ଗାଏବ। ମଞ୍ଚ ଛାଡ଼ି ଆଜି ରାଜରାସ୍ତାରେ ମାନେ ଅଭିନୟ ପାଇଁ ନୁହେଁ, ପେଟ ପାଇଁ। ଏଗାର ମାସ ହେଲା ବନ୍ଦ ଯାତ୍ରା, ସଙ୍କଟରେ 3 ଲକ୍ଷ ଯାତ୍ରା କଳାକାର। ଯାତ୍ରା କଳାକାର ଓ କର୍ମଚାରୀ ସଂଘର ଦାବି 2000 ଦର୍ଶକଙ୍କୁ ନେଇ ମିଳୁ ଅନୁମତି। ବର୍ତ୍ତମାନ ସେଇଠି ସରକାର ନିଜକୁ ଧିକ୍କାର ଆସିବା ଦରକାର ଯେ କି ଆଜିକା ଡେଟ୍ରେ ଯଦି କଳାକାରମାନଙ୍କୁ ସେ ବଞ୍ଚିବାର ରାହା ଦେଇପାରୁନାହାନ୍ତି ତାହେଲେ ସିଏ ଓଡ଼ିଶାକୁ ଭଲ ପାଉନାହାନ୍ତି, କଳାକୁ ଭଲ ପାଉନାହାନ୍ତି, ମାନେ ଓଡ଼ିଶାକୁ ବି ଭଲ ପାଉନାହାନ୍ତି, କଳା ପରିବେଷଣ କରୁଥିବା କଳାକାରକୁ ବି ମଧ୍ୟ ଭଲ ପାଉନାହାନ୍ତି, ତାମାନେ ସେ ବି ଓଡ଼ିଶାକୁ ଭଲ ପାଉନାହାନ୍ତି, ତାହେଲେ ସେ ରାଜ୍ୟର ମୁଖିଆ କ'ଣ? ସମସ୍ତଙ୍କ ପାଇଁ ବଞ୍ଚିବାର ରାହା ପ୍ୟାକେଜ୍ଠୁ ଆରମ୍ଭ କରି ସବୁ ବର୍ଗର ବ୍ୟବସାୟୀଠୁ ଆରମ୍ଭ କରି ଏମିତି ରାସ୍ତାର ବୁଲା କୁକୁର ଷଣ୍ଢ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ୟାକେଜ୍ ଘୋଷଣା କଲେ ଅତି ମାନେ ସମବେଦନାର କଥା ହେଇଥିଲା। କିନ୍ତୁ ଅତି ଦୁଃଖର କଥା ଯେ ଓଡ଼ିଶାର ଯାତ୍ରା ସଂସ୍କୃତି ବା କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଏମିତିକି କୌଣସି ପ୍ରଶାସନ ମଧ୍ୟ ସମବେଦନାର ସ୍ୱର ମିଶାଇ ନାହାନ୍ତି ଯେ କଳାକାର ବର୍ଗ କଳାକାର ମାନେ କଳା ପରିବେଷଣ କରି ଚଳୁଥିବା କଳାକାରମାନେ ସେମାନେ କେମିତି ବଞ୍ଚିବେ। ଧୀରେ ଧୀରେ ସବୁ ଖୋଲି ଖୋଲି ଚାଲିଛି ଆଜ୍ଞା, ସବୁ ସ୍ୱାଭାବିକ ହେଇ ଚାଲିଛି, କିନ୍ତୁ ଯାତ୍ରା ମଞ୍ଚ ପାଇଁ ପରମିଶନ ମିଳୁନି ଆଜ୍ଞା। 500 ଲୋକଙ୍କ ପାଇଁ ପରମିଶନ ଦେଇଛନ୍ତି, 500 ଲୋକର ଆଜ୍ଞା ପରମିଶନ ମିଳିଲେ ଆଜ୍ଞା 500 ଲୋକର କଳାକାର ଚଲିପାରିବେ। ଆମ ମଞ୍ଚ ଫେରାଓ, ଜୀବିକା ବଞ୍ଚାଓ, ଦାବି ପୂରଣ ନହେଲେ ଆତ୍ମହତି ଦେବେ କଳାକାର। 24 ତାରିଖ ଭିତରେ ଦାବି ପୂରଣ ନହେଲେ ସବୁ ଜିଲ୍ଲାରେ ବଡ଼ ଆନ୍ଦୋଳନ ଚେତାବନୀ। 25 ବର୍ଷ ଶାସନ କଲେ ଆମର ବିଜେଡ଼ି ସରକାର ଓଡ଼ିଶାରେ, ଆଶ୍ଚର୍ଯ୍ୟ ଲାଗୁଛି ସେ ଜାଣିପାରିଲେନି ଏପର୍ଯ୍ୟନ୍ତ କେତେ କଳାକାର ଅଛନ୍ତି, ଭାରି ଦୁଃଖର କଥା। ନମ୍ବର 1 ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ, ନବୀନ ସରକାର, କିନ୍ତୁ ସେ ଜାଣିନାହାନ୍ତି ଯେ ଓଡ଼ିଶାର ଏଭଳି ଗୋଟେ ସଂସ୍ଥା ଅଛି କି ଏମାନଙ୍କର ଦୁଃଖ କ'ଣ। ସାହାଯ୍ୟ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଆମ ମଞ୍ଚ ଆମକୁ ଫେରିବା ପାଇଁ ପରମିଶନ ବି ଦେଉନାହାନ୍ତି, ଏପର୍ଯ୍ୟନ୍ତ ଆମ କଥା ସେ କିଛି ବୁଝିନାହାନ୍ତି। ଯଦି ନ ବୁଝିବୁ ଆମେ ଘରେ କାହିଁ ମରିବୁ, ଏ ରାସ୍ତା ଉପରେ ମରିବୁ। ଓଡ଼ିଶା ପରମ୍ପରା କଳା ପାଇଁ ଟେକ, ଯେଉଁଥିପାଇଁ ଓଡ଼ିଶା ଆଜି ସର୍ବଶ୍ରେଷ୍ଠର, କିନ୍ତୁ ସେହି କଳାକୁ ଏପର୍ଯ୍ୟନ୍ତ ସରକାରଙ୍କର ନିଘା ଆସୁନାହିଁ। 12 ମାସ ହେଲା କଳାକାର ଭୋକ ଶୋଷର ମରିଗଲେଣି। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର 220 କର୍ମଚାରୀ, ଏମିତିକି ପାଲା ଦାସକାଠିଆକୁ ଆରମ୍ଭ କରି ସମସ୍ତ କର୍ମଚାରୀ ଆଜି ମରିଗଲେଣି। 24 ସୁଦ୍ଧା ସରକାର ନ ଶୁଣିଲେ ରାଜ୍ୟ ଛାଡ଼ିବେ 3.5 ଲକ୍ଷ କଳାକାର। ଲୋୟର ପିଏମ୍ଜିରେ ଆମରଣ ଅନଶନ ଓ ଧାରଣାରେ ବସିଛନ୍ତି। ଯାତ୍ରା ନ ଚାଲିଲେ କେମିତି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି କଳାକାର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।